ନମସ୍କାର, ସ୍ୱାଗତମ। ଆଜି ଆମେ ଗୋଟେ ବହୁତ ଜରୁରୀ କଥା ନେଇ ଆଲୋଚନା କରିବା। ବିଷୟ ହେଉଛି ସ୍ୱାସ୍ଥ୍ୟ ବୀମା, ମାନେ ହେଲ୍ଥ ଇନ୍ସ୍ୟୁରାନ୍ସ। ଏଇଟା କାହିଁକି ଦରକାର? ଦେଖନ୍ତୁ, କିଛି ଅଘଟଣ ଘଟିଗଲା ପରେ ଚିନ୍ତା କରିବା ଠାରୁ ଆଗରୁ ପ୍ରସ୍ତୁତ ରହିବା ଭଲ, ନୁହେଁ କି? ଏକଦମ ଠିକ କଥା। ଆଉ ଏଇଟା କେବଳ ଗୋଟେ ପଲିସି ନୁହେଁ, ଏହା ଗୋଟେ ମାନେ ଆର୍ଥିକ ସୁରକ୍ଷା କବଚ ଭଳିଆ। ହଠାତ୍ କିଛି ଦେହ ଖରାପ ହେଲେ ବହୁତ କାମରେ ଆସେ। ହଁ, ତେବେ ଆସନ୍ତୁ ଆହୁରି ଭିତରକୁ ଯିବା। ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରେ ଆମେ ବୁଝିବାକୁ ଚେଷ୍ଟା କରିବା ଏହାର ପ୍ରକୃତ ମହତ୍ତ୍ୱ କ'ଣ। ଖାଲି ବିଲ୍ ଦେବା କଥା ନା ଜୀବନରେ ଏହାର ପ୍ରଭାବ ଆହୁରି ବଡ଼? ବହୁତ ଭଲ ପଏଣ୍ଟ, କାରଣ ବହୁତ ଲୋକ ଭାବନ୍ତି ଏଇଟା ଗୋଟେ ଖର୍ଚ୍ଚ। କିନ୍ତୁ ସତ କହିଲେ ଏଇଟା ଗୋଟେ ନିବେଶ, ଆମର ଆର୍ଥିକ ସ୍ଥିରତା ପାଇଁ ଆଉ ମାନସିକ ଶାନ୍ତି ପାଇଁ ବି। ଏକଦମ। ଆଚ୍ଛା, ତ ପ୍ରଥମେ ଦେଖିବା ଏଇଟା ଆମ ସଞ୍ଚୟକୁ କେମିତି ସୁରକ୍ଷା ଦଉଛି। ଭାବନ୍ତୁ ଟିକେ, ଜଣେ କି ମାସକୁ 10,000 ଟଙ୍କା ସଞ୍ଚୟ କରୁଛନ୍ତି। 5 ବର୍ଷରେ 6 ଲକ୍ଷ ଟଙ୍କା। ବହୁତ ପରିଶ୍ରମର ପଇସା। କିନ୍ତୁ ହଠାତ୍ ଗୋଟେ ବଡ଼ ମେଡିକାଲ ଏମର୍ଜେନ୍ସି ଆସିଗଲା, ଧରନ୍ତୁ ହାର୍ଟ ଅପରେସନ କି କ୍ୟାନ୍ସର ଚିକିତ୍ସା। ସେତେବେଳେ କ'ଣ ହବ? ଏ ପୁରା ସଞ୍ଚୟ ସବୁ ଶେଷ ହେଇଯିବ ଦିନକେଇଟାରେ। କେତେ ବଡ଼ ଧକ୍କା ଲାଗିବ ନା? ନିଶ୍ଚିତ ଭାବରେ। ଆଉ ଖାଲି ସଞ୍ଚୟ ଗଲେ ଯେ ତା ନୁହେଁ, ଏମିତି ସ୍ଥିତିରେ ଲୋକେ ବାଧ୍ୟ ହୁଅନ୍ତି, କିଏ ଘର ବନ୍ଧା ପକାଏ ତ କିଏ ବହୁତ ସୁଧରେ ଋଣ ନିଏ। ହଁ ହଁ ସ୍ୱାସ୍ଥ୍ୟ ବୀମା ଏଇଠି ସେଇ କଷ୍ଟରେ କମେଇଥିବା ସଞ୍ଚୟ ଆଉ ସମ୍ପତ୍ତିକୁ ବଞ୍ଚେଇବାରେ ସାହାଯ୍ୟ କରେ। ସେ ଯୋଉ ବଡ଼ ଋଣର ବୋଝ, ସେଥିରୁ ବି ରକ୍ଷା କରେ। ସତ କଥା। ସଞ୍ଚୟ ଯଦି ସୁରକ୍ଷିତ ରହିଲା, ତାହେଲେ ଜୀବନର ଯୋଉ ଅନ୍ୟ ଲକ୍ଷ୍ୟ ଅଛି, ସେଗୁଡ଼ା ପୂରଣ କରିବା ସହଜ ହୁଏ। ଆଉ ଏଇଠି ଆସୁଛି ଆମର ଦ୍ୱିତୀୟ କଥା, ଆମ ସ୍ୱପ୍ନ ପାଇଁ ଏଇଟା କେମିତି ଗୋଟେ ଢାଲ ଭଳି କାମ କରେ। ହଁ, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ପିଲାଙ୍କର ପାଠପଢ଼ା, ନିଜର ଗୋଟେ ଘର କରିବା କିମ୍ବା ବାପା ମାଙ୍କୁ ତୀର୍ଥକୁ ନେବା, ଏମିତି କେତେ କ'ଣ। ଆମେ ଏସବୁ ପାଇଁ ପ୍ଲାନ୍ କରି ପଇସା ସଞ୍ଚୟ କରୁ। କିନ୍ତୁ ଗୋଟେ ବଡ଼ ଚିକିତ୍ସା ଖର୍ଚ୍ଚ ଆସିଗଲେ ସବୁ ପ୍ଲାନିଂ ଏପଟ ସେପଟ ହେଇଯାଏ। ହେଲ୍ଥ ଇନ୍ସ୍ୟୁରାନ୍ସ ଏଇଠି ଗୋଟେ ଢାଲ ପରି ଛିଡ଼ା ହୁଏ। ଏଇ ସ୍ୱପ୍ନଗୁଡ଼ିକୁ ସେଇ ହଠାତ୍ ଆସୁଥିବା ସ୍ୱାସ୍ଥ୍ୟ ସଙ୍କଟରୁ ବଞ୍ଚାଏ। ମାନେ ଆମର ଯୋଉ ଲମ୍ବା ସମୟର ଲକ୍ଷ୍ୟ, ସେଟା ଯେମିତି ବାଟ ହୁଡ଼ି ନ ଯାଏ। ଆଚ୍ଛା, ମାନେ ଏଇଟା ଖାଲି ବର୍ତ୍ତମାନର ଚିନ୍ତା କମ୍ କରେନି, ଆମ ଭବିଷ୍ୟତର ଆଶାକୁ ବି ବଞ୍ଚେଇ ରଖେ। ଆଉ ଏଇ ସହିତ ଜଡ଼ିତ ଆଉ ଗୋଟେ ଦିଗ ହେଲା ପରିବାର ପାଇଁ ଏକ ମାନସିକ ଶାନ୍ତି। ଭାବନ୍ତୁ, ଘରର କେହି ହସ୍ପିଟାଲରେ। ଗୋଟେ ତ ଦେହ କଷ୍ଟ, ତା ସାଙ୍ଗକୁ ଆର୍ଥିକ ଚିନ୍ତା। ମୁଣ୍ଡରେ ସବୁବେଳେ ସେଇ ଗୋଟିଏ କଥା ଘୁରୁଥାଏ, ଟଙ୍କା କୋଉଠୁ ଆସିବ, କେମିତି ଯୋଗାଡ଼ ହେବ, ଋଣ କରିବାକୁ ପଡ଼ିବ ନା କ'ଣ? ଏଇ ଚିନ୍ତାଟା ବେଳେବେଳେ ରୋଗୀର ସୁସ୍ଥ ହେବା ପ୍ରକ୍ରିୟା ଉପରେ ବି ପ୍ରଭାବ ପକାଏ। କିନ୍ତୁ ଯଦି ସ୍ୱାସ୍ଥ୍ୟ ବୀମା ଅଛି, ତାହେଲେ ପରିବାର ଲୋକଙ୍କ ମୁଣ୍ଡରୁ ଟଙ୍କା ପଇସା ଚିନ୍ତାଟା ଟିକେ ହଲକା ହେଇଯାଏ। ସେମାନେ ରୋଗୀର ସେବା ଯତ୍ନରେ ବେଶୀ ଧ୍ୟାନ ଦେଇପାରନ୍ତି, ଆଉ ବିଶେଷ କରି ସେଇ କ୍ୟାଶଲେସ୍ ସୁବିଧା। ହଁ, ଏ କ୍ୟାଶଲେସ୍ ବିଷୟରେ ଟିକେ କୁହନ୍ତୁ। କ୍ୟାଶଲେସ୍ ମାନେ ଯଦି ଆପଣ ବୀମା କମ୍ପାନୀର ଲିଷ୍ଟରେ ଥିବା କୌଣସି ହସ୍ପିଟାଲରେ, ଯାହାକୁ ନେଟୱାର୍କ ହସ୍ପିଟାଲ କହନ୍ତି, ଚିକିତ୍ସା କରାଉଛନ୍ତି, ତାହେଲେ ବିଲ୍ ସିଧା ବୀମା କମ୍ପାନୀ ଦେଇଦିଏ। ଆପଣଙ୍କୁ ହାତରୁ ଦେବାକୁ ପଡ଼େନି ପ୍ରାୟ। ଜଣେ ଗାଁ ଲୋକ କହୁଥିଲେ, ଯଦି ଏ ବୀମା ନଥାନ୍ତା, ମୋ ଘର ବିକ୍ରି ହେଇଯାଇଥାନ୍ତା। କେତେ ସତ କଥା ଏଇଟା। ନିଶ୍ଚିତ। ଏଇ କ୍ୟାଶଲେସ୍ ସୁବିଧାଟା କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ବୁଝେଇବା ପାଇଁ ଆମ ପାଖରେ ଗୋଟେ ବାସ୍ତବ ଉଦାହରଣ ବି ଅଛି ନା? ହଁ, ଅଛି। ରଞ୍ଜନ ଭାଇ ବୋଲି ଜଣେ ବ୍ୟକ୍ତି, ସେ ପ୍ରାୟ 4 ବର୍ଷ ତଳେ ଗୋଟେ ପଲିସି ନେଇଥିଲେ। ବର୍ଷକୁ ପାଖାପାଖି 15,000 ଟଙ୍କା ପ୍ରିମିୟମ ଦେଉଥିଲେ ପୁରା ପରିବାର ପାଇଁ। ଗତ ମାସରେ ହଠାତ୍ ତାଙ୍କ ବାପାଙ୍କର ହାର୍ଟ ଅପରେସନ ଦରକାର ପଡ଼ିଲା। ଆଉ ଖର୍ଚ୍ଚ ଆସିଲା ପାଖାପାଖି 4.5 ଲକ୍ଷ ଟଙ୍କା। ଏତେ ବଡ଼ ଆମାଉଣ୍ଟ। ବାପରେ! ତାପରେ କେମିତି କଣ କଲେ ଯେ? ସେଇଠି ତ ଜଣା ପଡ଼ିଲା ବୀମାର କମାଲ। ବୀମା ଥିଲା ବୋଲି ତାଙ୍କୁ ବେଶୀ କିଛି କରିବାକୁ ପଡ଼ିଲାନି। କେବଳ ଯାହା ଜରୁରୀ କାଗଜପତ୍ର ଥିଲା, ସେତକ ଦେଲେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ। କଣ ହେଲା? ମାତ୍ର 3 ଘଣ୍ଟା ଭିତରେ, ହଁ, କେବଳ 3 ଘଣ୍ଟାରେ ତାଙ୍କର କ୍ୟାଶଲେସ୍ କ୍ଲେମ୍ ମଞ୍ଜୁର ହେଇଗଲା। ଆରେ ବାଃ, ଏତେ ଶୀଘ୍ର! ହଁ, ସେ ନିଜେ କହୁଥିଲେ, ଯଦି ଏ ବୀମା ନଥାନ୍ତା, ମୋତେ ଆଜି ଘର କି ଗହଣା ବିକିବାକୁ ପଡ଼ିଥାନ୍ତା। ଏ ଉଦାହରଣରୁ ପୁରା ସ୍ପଷ୍ଟ ହେଇଯାଉଛି ଯେ ସ୍ୱାସ୍ଥ୍ୟ ବୀମା ଖାଲି ଟଙ୍କା ବଞ୍ଚାଉନି, ବରଂ ଏମିତି କଠିନ ସମୟରେ ମାନସିକ ଶାନ୍ତି ଦଉଛି ଆଉ ଲୋକର ସମ୍ମାନ ବି ରକ୍ଷା କରୁଛି। ଏକଦମ। ତେଣୁ ଏହାକୁ ଖାଲି ଡରରେ ନୁହେଁ, ବରଂ ଗୋଟେ ଦାୟିତ୍ୱବୋଧ ଆଉ ଆତ୍ମବିଶ୍ୱାସର ପରିଚୟ ଭାବେ ଦେଖିବା ଦରକାର। ଆଉ ଗୋଟେ କଥା ସବୁବେଳେ ମନେ ରଖିବାକୁ ହେବ। କଣ? ଯେତେବେଳେ ଆମେ ସୁସ୍ଥ ଅଛୁ, ସେଇ ସମୟରେ ହିଁ ବୀମା ନେବାଟା ସବୁଠୁ ଭଲ ନିଷ୍ପତ୍ତି। ଏହା ଏକଦମ ସତ୍ୟ କଥା, କାରଣ ଥରେ ଦେହ ଖରାପ ହେଇଗଲେ ପଲିସି ନେବା କଷ୍ଟ ହେଇପାରେ କିମ୍ବା ବେଶୀ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଆଜିର ଏଇ ଆଲୋଚନା ପରେ ଗୋଟିଏ ପ୍ରଶ୍ନ ଉପରେ ଆମେ ସମସ୍ତେ ଟିକେ ଭାବିବା ଦରକାର। କୁହନ୍ତୁ। ଭବିଷ୍ୟତରେ ଆସିବାକୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆଜିଠୁ ପ୍ରସ୍ତୁତ ରହିବା, ଏଇଟା ଆମ ନିଜର ଆଉ ଆମ ପରିବାରର ଦୀର୍ଘକାଳୀନ ଆର୍ଥିକ ସୁସ୍ଥତା ସହ କେତେ ଗଭୀର ଭାବେ ଜଡ଼ିତ, ଏହା ଉପରେ ଟିକେ ବିଚାର କରିବା ନିହାତି ଜରୁରୀ।